ଆପଣମାନେ ଏବେ ଯେଉଁ ଘର ଦେଖୁଛନ୍ତି, ଆପଣମାନେ ଭାବୁଥିବେ ଏଇଟା କୌଣସି ଦୋକାନ, କିନ୍ତୁ ନା, ଏଇଟା କୌଣସି ଦୋକାନ ନୁହେଁ। ଏଇଟା ହେଉଛି ଜଣଙ୍କର ଘର। ଏଇଥିରେ ହିଁ ଜଣେ ରହୁଛି। ଦେଖନ୍ତୁ ଭଲସେ ଘରେ କ'ଣ କ'ଣ ରହିଛି। ଘରେ ଗ୍ୟାସ୍ ରହିଛି, ଚାଉଳ ଡାଲି ରହିଛି, ପରିବା ପତ୍ର କିଛି ରହିଛି, ବାଲ୍ଟି ରହିଛି। ଦେଖନ୍ତୁ, ଘରେ ବ୍ୟବହାର କରୁଥିବା ଜିନିଷ ସବୁ ଅଛି। ଏହା କୌଣସି ଦୋକାନ ନୁହେଁ। ଦେଖନ୍ତୁ, ଏଇ ଖରା ଦିନେ ଆମେ ଆମ ଘରେ ଶୋଇପାରୁନେ, କିନ୍ତୁ ଏଇ କୁଡ଼ିଆ ଘରେ, ଏଇ ଗୋଟେ ଛୋଟ ଟିଣ ଘରେ କେମିତି ଜଣେ ଲୋକ ରହୁଛି, ଆପଣ ନିଜେ ଭାବନ୍ତୁ। ଆକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ମିଳିବ କି ନାହିଁ, ସେଇଟା ତ ମୁଁ ଜାଣିନି, କିନ୍ତୁ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯେମିତିକି ଗଭର୍ଣ୍ଣମେଣ୍ଟ ଏଇ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆଙ୍କୁ ରହିବା ପାଇଁ ଗୋଟେ ଘର ଦେଇପାରିବ। ଯେଉଁଟାକି ଏଇଟାକୁ ଭିଡ଼ିଓକୁ ସେୟାର କଲେ, ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା ପହଞ୍ଚିଲେ ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଧ୍ୟାନ ଦେବେ, ଏଇ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି ରହିବା ପାଇଁ। ଏହି ଗରମରେ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି। ଏ ଘର ଭିତରେ କ'ଣ କ'ଣ ଅଛି? ଏ କେତେ ଗରିବ ଲୋକ ହେଇଥିବେ। ଆପଣମାନେ ଆପଣଙ୍କ ଘରେ ଶୋଇପାରୁନଥିବେ। ପ୍ରାୟ ଲୋକ ତ ଗରମରେ ପୁରା ସିଝି ଯାଉଥିବେ, ସେମାନେ ଏସିରେ ରହିବା ପାଇଁ ଇଚ୍ଛା କରୁଥିବେ। କିନ୍ତୁ ଦେଖନ୍ତୁ, ଏଇ ଘର ଭିତରେ ଆପଣ 3 ଦିନ ରହିକି ଦେଖାନ୍ତୁ, ତାପରେ ଜାଣିବେ କେତେ କଷ୍ଟ। ଏଇ ଦେଖନ୍ତୁ, ଆମେମାନେ ପଇସା କେମିତି ବର୍ବାଦ କରିଦେଉଛୁ। ଏଠିକି ଯା, ସେଠିକି ଯା, ଏଇଟା ଖା, ସେଇଟା କିଣି, ବେକାର। ପିଲାମାନେ ସବୁ କିଏ ମଦ ପିଇକି ପଇସା ଇନଭେଷ୍ଟ କଲାଣି, କିଏ ମଦ ପିଇକି ପଇସାକୁ ଉଡ଼େଇଲାଣି, କିଏ ଅନ୍ୟ ଜାଗାରେ ଇନଭେଷ୍ଟ କରିଦେଲାଣି, କିଏ ତ ଆଲିସାନ ଘର କଲାଣି, କିଏ ଅନ୍ୟ କ'ଣ କଲାଣି। ଯାହା ବି ହଉ, ଏଇ ଘର ଦେଖନ୍ତୁ, ସେଇ ଘର ଦେଖନ୍ତୁ, ଘର ଭିତରେ କେତେ ଫରକ, କେତେ ପାର୍ଥକ୍ୟ ଟିକେ ଦେଖନ୍ତୁ। ଏଇ ଘରେ ବି ରହୁଛନ୍ତି ମଣିଷ, ସେଇ ଘରେ ବି ରହୁଛି ଜଣେ ମଣିଷ। ସେଇ ମଣିଷକୁ ନିହାତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନା କିଛି ସାହାଯ୍ୟ ମିଳିବା ଦରକାର। ସେଇଟା ମିଳିବ ଯଦି ଆପଣମାନେ ସହଯୋଗର ହାତ ବଢ଼େଇବେ, ଯଦି ଆପଣମାନେ ସାହାଯ୍ୟ କରିବେ, ଯଦି ଆପଣମାନେ ଭିଡ଼ିଓକୁ ସେୟାର କରିବେ, ତାହେଲେ ନିଶ୍ଚିତ ଭାବରେ ସେଇ ଲୋକଟି ତା'ର ସାହାଯ୍ୟ ପାଇପାରିବ। ଯଦି ସାହାଯ୍ୟ